ବାଲେଶ୍ୱର ସହରର ଏଡିଏମ୍ ଛକ ନିକଟରେ ଥିବା ଏଲ୍ଆଇସି ଅଫିସରେ ଗୁରୁବାର ଦିନ ଅଗ୍ନିକାଣ୍ଡ ଘଟିଛି। ଦିନ ପ୍ରାୟ 12ଟା ବେଳେ କାର୍ଯ୍ୟାଳୟର ତଳମହଲାରେ ନିଆଁ ଲାଗିଯାଇଥିଲା, ଫଳରେ କାଠ ଆଲମିରାରେ ଥିବା ଅନେକ କାଗଜପତ୍ର ପୋଡ଼ି ଯାଇଥିଲା। ଖବର ପାଇ ଦମକଳ ବାହିନୀର 2ଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ କାର୍ଯ୍ୟରତ କିଛି କର୍ମଚାରୀ ଓ ସେଠାରେ ଉପସ୍ଥିତ ଥିବା କିଛି ଏଜେଣ୍ଟ ଫଟୋ ଉଠାଇବାକୁ ମନା କରିବା ସହ ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କର କ୍ୟାମେରାକୁ ଛଡ଼ାଇ ନେବା ଉଦ୍ୟମ କରିବା ସହ ଠେଲାପେଲା ମଧ୍ୟ କରିଥିଲେ, ଫଳରେ ସେଠାରେ କାର୍ଯ୍ୟାଳୟ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଟାଉନ୍ ଥାନା ଅଧିକାରୀ ସରୋଜିନୀ ନାୟକ ଓ ଟ୍ରାଫିକ୍ ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଆସି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପରେ ଗଣ୍ଡଗୋଳ ଥମିଥିଲା। 12:15 ବେଳେ ଏମିତି ଗୋଟେ ଏଲ୍ଆଇସି ଅଫିସରେ ଧୂଆଁ ବାହାରୁଛି, କୌଣସି କାରଣରୁ ତାଙ୍କର କାଗଜପତ୍ରରେ କିଛି ନିଆଁ ଲାଗିଛି ବୋଲି ଖବର ପାଇ ଆମେ ଆସି ପହଞ୍ଚିଲା ବେଳକୁ ଦେଖିଲୁ, ଯାହା ବି ହେଲେ ସେ ତାଙ୍କର କିଛି ଡକେଟ୍ ଜିନିଷ ଥିଲା ଗ୍ରାଉଣ୍ଡ ଫ୍ଲୋର୍ରେ, ବା ସେଇଟା ସେଠି ଏସି ବି ଫିଟିଂ ଥିଲା। ତାଙ୍କର କହିବା କଥା ଯେ ଯାହା ଆମେ ସିଚୁଏସନ୍ ବି ଦେଖିକରି ଜାଣୁଛୁ ଯେ ସେ ଏସି ଅପରେଟ୍ ହେଲା ପରେ ତା ଦେହରୁ ସର୍ଟ ସର୍କିଟିଂ ହୋଇକରି ସେ ଡକେଟ୍ ଯେଉଁ ଥିଲା ତାଙ୍କର ଡକ୍ୟୁମେଣ୍ଟ ଗୁଡ଼ା ପୁରୁଣା ଆଲମିରା ସେଠି ଗୋଟେ ଥିଲା, ଆଲମିରା ଉପରେ ସେଥିରେ ନିଆଁ ଲାଗିକରି ଧୂଆଁ ବାହାରୁଥିଲା। ଫାୟାର୍ ବ୍ରିଗେଡ୍ ବାଲା ଆସିଥିଲେ, ନିଆଁ ଲିଭା କାର୍ଯ୍ୟ ଶେଷ ହୋଇଛି, ଆଉ କୌଣସି ଅସୁବିଧା ନାହିଁ। ତେବେ ଏତେ ବଡ଼ କାର୍ଯ୍ୟାଳୟରେ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫାୟାର ଅଧିକାରୀ ପ୍ରଭାତ ମହାପାତ୍ରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଗତ 3 ବର୍ଷ ହେଲା କାର୍ଯ୍ୟାଳୟ ପକ୍ଷରୁ ଫାୟାର ସେଫ୍ଟି ଆବେଦନ କରାଯାଇନାହିଁ, ଏପରିକି କାର୍ଯ୍ୟାଳୟ ମଧ୍ୟରେ ଗୋଟିଏ ମଧ୍ୟ ଫାୟାର ଏକ୍ସଟିଙ୍ଗୁଇସର୍ ନଥିଲା ବୋଲି ସେ କହିଛନ୍ତି। ସେଠି ଗୋଟେ ଏସି ପଏଣ୍ଟରେ ତାଙ୍କର ସର୍ଟ ସର୍କିଟ୍ ହେଇ ପୁରା ବ୍ୟାପି ଯାଇଥିଲା, ତାଙ୍କର ଇଣ୍ଟର୍ନାଲି ସବୁ ପ୍ୟାନେଲ ବୋର୍ଡ଼ଠୁ ଆରମ୍ଭ କରି ସବୁ ୱାୟାରିଂ ଭିତରେ ଭାଙ୍ଗିଥିଲା ଓ ତାଙ୍କର ଷ୍ଟୋର୍ ହାଉସ୍ ବା ଯେଉଁଟା ସବୁ ରେକର୍ଡ଼ ରୁମ୍ର ବି ଅଗ୍ନିକାଣ୍ଡର ସମ୍ମୁଖୀନ ହୋଇଥିଲା, ଯାହା ଆମେ ଖୁବ୍ ଶୀଘ୍ର ସେସବୁକୁ ଆୟତ କରିବା ସହିତ କମ୍ପ୍ଲିଟଲି ଆମେ ନିଆଁ ନିଭେଇଦେଲୁ। କିନ୍ତୁ ସେଠାରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ କିଛି ନଥିଲା, କିମ୍ବା ସେମାନେ କେବେ ଆପ୍ଲାଏ ବି କରିନାହାନ୍ତି ଅଦ୍ୟାବଧି। ଆମର ଏବେ ବାଲେଶ୍ୱରରେ ପର୍ଯ୍ୟାୟକ୍ରମେ ଗଭର୍ଣ୍ଣମେଣ୍ଟ ଅଫିସ୍ ଓ କର୍ପୋରେଟ୍ ଅଫିସ୍ ଗୁଡ଼ାକୁ ମଧ୍ୟ ସର୍ଟଲି ନୋଟିସ୍ ହେବାକୁ ଯାଉଛି, ଆମର ଡିଜି ଅର୍ଡ଼ର କରିଛନ୍ତି, ତେଣୁ ପର୍ଯ୍ୟାୟକ୍ରମେ ଆମେ ମଧ୍ୟ ଅର୍ଡ଼ର କରୁଛୁ। ରୁଲ୍ ବି ହେଲାଣି, ସେମାନେ ବି ସୋମୋଟ ତାଙ୍କର ବି ତାଙ୍କ ତରଫରୁ ଆପ୍ଲାଏ କରିକି ସୋମ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମଧ୍ୟ ନିଜେ ତାଙ୍କର ନେବା କଥା। ସେମାନେ କେଉଁଦିନ ଆମମାନଙ୍କୁ କୌଣସି ପ୍ରକାର ସହଯୋଗ ନେଇନାହାନ୍ତି ଟ୍ରେନିଂ ପାଇଁ, କିମ୍ବା ଆମ ପାଖରେ ସେମାନଙ୍କର କୌଣସି, ମୁଁ ଆସିଲିଣି ଏଠି 3.5 ବର୍ଷ ଭିତରେ, ଏଲ୍ଆଇସି ଅଫିସ୍ କେବେ ଆମକୁ ରିକ୍ୱିଜିସନ୍ କରିନାହାନ୍ତି କି ଆମକୁ ଗୋଟେ ଫାୟାର ଟ୍ରେନିଂ ଦିଅନ୍ତୁ, କିମ୍ବା ଯେଉଁ ଫାୟାର ଇକ୍ୱିପମେଣ୍ଟ ତାଙ୍କର ଅଛି ଏକ୍ସଟିଙ୍ଗୁଇସର୍ସ କିଭଳି କରିବେ ଦେଇନାହାନ୍ତି। ଆଉ ଆମ ପାଖରେ ସମୟ ନାହିଁ ଯେ ଆମେ ସବୁ ଅଫିସ୍ ବୁଲିକିରି କରିବୁ, ସେମାନେ ରିକ୍ୱିଜିସନ୍ କରିବା କଥା, ସେମାନେ ଆମ ଅଥରିଟିଙ୍କି ଲେଖିବା କଥା, ଲେଖିଲା ପରେ ଆମକୁ ଗୋଟେ ଡାଇରେକ୍ସନ୍ ଆସିବ, ଆମେ ଯାଇ ତାଙ୍କୁ ମୋକ୍ଡ୍ରିଲ୍ କରାଇପାରିବୁ, ଆମେ ଦରକାର ପଡ଼ିଲେ ଟ୍ରେନିଂ ମଧ୍ୟ ଦେଇପାରିବୁ, ସବୁ ବ୍ୟବସ୍ଥା ରହିଛି। କିନ୍ତୁ ସେମାନେ କେବେ ଆସିବାର ମୋ ଜ୍ଞାତସାର ଭିତରେ, ବା ମୁଁ 3 ବର୍ଷ ମୋର ହେବାକୁ ବସିଲେଣି ମୁଁ ଜାଣିନାହିଁ। ମୁଁ ଆଜି ମ୍ୟାନେଜରଙ୍କୁ କହିଛି ଯେ ତୁମେ ଇମିଡ଼ିଏଟଲି ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପଣ ଫର୍ମ 4ରେ ଆପ୍ଲାଏ କରନ୍ତୁ, ଆପଣଙ୍କର ହାଜିଡ଼ିସିଲି ଅଫିସ୍ ଚାଲିଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ପବ୍ଲିକ୍ର ଇଏ। ଅନ୍ୟପକ୍ଷରେ ସାଧାରଣରେ ଆଲୋଚନା ହେଉଛି ଯେ ଏହି ଅଗ୍ନିକାଣ୍ଡ ପ୍ରାୟୋଜିତ, କାରଣ ନିଆଁ ପହଞ୍ଚିନଥିବା ସ୍ଥାନରେ କିପରି କାଗଜପତ୍ର ପୋଡ଼ିଲା ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏବେ ଆର୍ଥିକ ବର୍ଷ ଶେଷ ହୋଇଥିବା ବେଳେ ହିସାବପତ୍ରରେ ଗୋଳମାଳ କରିବା ଉଦ୍ଦେଶ୍ୟରେ ଏପରି କରାଯାଇଥିବା ଆଲୋଚନା ହେଉଛି। ଏହି ଘଟଣା କାଳେ ବାହାରେ ପ୍ରଘଟ ହୋଇଯିବ ସେଥିପାଇଁ କର୍ମଚାରୀ ଓ ଏଜେଣ୍ଟମାନେ ଗଣମାଧ୍ୟମକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଠିକ୍ 12ଟା ସମୟରେ ମୁଁ ଉପରେ ବସେ, ତେଣୁ ମୋ ପାଖକୁ ଗୋଟେ ଖବର ଆସିଲା କି ତଳେ ଗୋଟେ ଧୂଆଁ ବାହାରୁଛି। ଆମେ ଆସିକି ଦେଖିଲା ପରେ ଦେଖିଲୁ କି ପ୍ରକୃତରେ ଧୂଆଁ ବାହାରୁଛି, ଏବଂ ଯେଉଁ ସାଇଡ଼୍ରୁ ଧୂଆଁ ବାହାରୁଥିଲା ଆମେ ଗଲାବେଳକୁ ଦେଖିଲୁ କି ସେଇଟା ଏସିର ୱାୟାର୍ଟା ସେଠି ଯାଇଛି, ଏବଂ ଯାହା ଆପାତତ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି କି ଏସିର ସର୍ଟ ସର୍କିଟ୍ ହୋଇକି ଆମର ସେଠି କିଛି ପେପର୍ସ ରହିଥିଲା, ସେ ପେପର୍ସରେ ନିଆଁ ଲାଗିଛି, ଧୂଆଁ ବାହାରିଥିଲା। ଆମର ସେମିତି କ୍ଷୟକ୍ଷତି ବିଶେଷ ନାହିଁ, କେବଳ କିଛି ପେପର୍ସ ଜଳିଯାଇଛି, ତେଣୁ ଆମର କିଛି ନା ପଇସା ନୁକସାନ ହେଇଛି, ନା କିଛି ସିଷ୍ଟମ୍ ବା କମ୍ପ୍ୟୁଟର ବା ଏସିଟା ଆମର ମେକାନିକ୍ସ ଆସିଲେ ବା ଇଞ୍ଜିନିୟର୍ସ ଆସିଲେ ସେମାନେ ଦେଖିବେ କି ଏସି ଜଳିଛି କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କିଛି ଅଟକଳ ଆମେ କରିପାରିବା ନାହିଁ। ଫାୟାର ସେଫ୍ଟି ବ୍ୟବସ୍ଥା ହେଇଛି ଏବଂ ଆମେ ଆରମ୍ଭ କଲୁ, ଶୁଣନ୍ତୁ, ଆମର ଫାୟାର ଏକ୍ସଟିଙ୍ଗୁଇସର୍ ଆମେ ପ୍ରଥମେ ୟୁଜ୍ କଲୁ, ଆମେ ଆମର ଷ୍ଟାଫ୍ମାନେ ସବୁ ଟ୍ରେଣ୍ଡ ହୋଇଛନ୍ତି ବାଇ ଡିଷ୍ଟ୍ରିକ୍ଟ ଫାୟାର ଅଫିସ୍, ସେମାନେ କଲେ, କିନ୍ତୁ ଧୂଆଁର ପରିମାଣ ଏତେ ଥିଲା କି ସେ ବୋଧେ କାମ କଲା ନାହିଁ, ତେଣୁ ବାଧ୍ୟ ହୋଇକି ଆମେ ଫାୟାର ବ୍ରିଗେଡ଼କୁ ଇନଫର୍ମ କଲୁ। ଆକ୍ଚୁଆଲି ଫାୟାର ବ୍ରିଗେଡ୍ ଯେଉଁମାନେ କାମ କରୁଥିଲେ ତାଙ୍କର ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର ବି ଆସିଥିଲେ, ତାଙ୍କୁ କାମ କରିବା ପାଇଁ ବହୁତ ଅସୁବିଧା ହେଲା। ସେମାନେ ଆମକୁ କହିଲେ
कि से कहले कि मुव करने असुविधा होणु आपण मैं आम रिक्वेस्ट कलु मुझे हाथ जोड़िकी भी कहली कि असुविधा होती बाहर को चलतु आप देखिथे जब आप भिजुआल थी भी देखिथे मुझे हाथ देखे हाथ देखे एमती तेज यही घटना विधिवद्ध तदंत करागले अग्निकाण्डर सत्यसत्य लोकलोचन को आसीपार बोली साधारण दावी होती।